ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ଆସିବେ କାନ୍ତାନୀ ହେବ ସଂହାର। କହିବାର ତାତ୍ପର୍ଯ୍ୟ, ବିଜ୍ଞାନ ଯୁଗରେ ଏଗୁଡ଼ାକୁ ଲୋକ ବିଶ୍ୱାସ କେହି କରିବେ ନାହିଁ। କହନ୍ତି ଆମର ଗୋଟେ ଅଷ୍ଟଚଣ୍ଡୀ, 64 ଯୋଗିନୀ, କାନ୍ତାୟନୀ, ଭୈରବୀ, ପିଚାସୁନୀ, ଏମିତି ସବୁ କହନ୍ତି ନାହିଁ ନା? ଦିନେ ନା ଦିନେ ମହାପୁରୁଷ କହୁଛନ୍ତି, ଏମିତି ଗୋଟେ ସମୟ ଆସିବ, କାନ୍ତାୟନୀ ମାନେ ଆମକୁ ସବୁ ଗ୍ରାସି ଯିବେ, ଆମେ ଜାଣିପାରିବା ନାହିଁ। ଆଉ କାନ୍ତାୟନୀ ଯେଉଁ ସଂହାର କରିବେ, ସେମାନେ କ'ଣ ହାତରେ ହାଣିବେନି, ବ୍ୟାଧି ରୂପରେ ମନୁଷ୍ୟମାନଙ୍କ ଦେହରେ କ'ଣ ହେଇଯିବ? ପ୍ରବେଶ କରିଯିବ। ଏବଂ ସେମାନେ ଯାହାକୁ ପ୍ରବେଶ କଲା, ସେମାନଙ୍କର ବିନାଶ। ଆଉ କାନ୍ତାୟନଙ୍କ ମୁଖରୁ ତରିବାକୁ ହେଲେ କୃଷ୍ଣ ନାମ ନତବା ରାମ ତାରକା ମନ୍ତ୍ର, ଏ ଦୁଇଟା ଯଦି ଥିବ, କାନ୍ତାୟନଙ୍କ ମୁଖରୁ କ'ଣ ହେଇଯିବ? ତମେ ତରିଯିବ। ତାହେଲେ କାନ୍ତାୟନୀ ମାନେ କେଉଁ ରୂପରେ ଏ ଭୂପୃଷ୍ଠରେ ତାଙ୍କର କାୟା ବିସ୍ତାର କ'ଣ କରିବେ, ଆରି ଉପରେ ଆଜି ଆଲୋଚନା କରିବା। ଲେଖାଟି ଆଜି ଯାଇଛି କୋଉଠି? ଶିଶୁଆନନ୍ଦଙ୍କର ଲେଖାରୁ। ମହାପୁରୁଷ ଶିଶୁଆନନ୍ଦ କ'ଣ କହୁଛନ୍ତି? ବାରଙ୍ଗ ପଚାରୁଛନ୍ତି, ହେ ପ୍ରଭୁ, କାନ୍ତାନୀ ମାନେ କେମିତି ସଂସାରକୁ ସଂହାର କରିବେ? ଶିଶୁଆନନ୍ଦ ସେଇଠୁ ପଚାରିଲେ, ଏ କହୁଛନ୍ତି କାହାକୁ? ବାରଙ୍ଗକୁ। କେମନ୍ତ ଏ କାନ୍ତାନୀ ଭ୍ରମିବେ ସଂସାରେ, ପାପୀ ମାନକୁ ନାଶିବେ, ଏଥିରେ ମୋ ଚିତ୍ତେ ସଂଶୟ ରହିଲା, କହିବ ତୁମେ ପ୍ରମାଦେ। ହେ ଗୁରୁଦେବ, କିପରି କାନ୍ତାନୀ ପ୍ରବେଶ କରିବେ, ମୋତେ କୁହନ୍ତୁ, ମୋ ମନରେ ସନ୍ଦେହ ଜାତ ହେଉଛି। ଯାହା ପଚାରିଲୁ ବାରଙ୍ଗ ଯେ ସତ କହିବା, ତାହା ବିଚାରି ସଂଶୟ ତୁଟିବ, ମନବୋଧ ହେବ, ଚିତ୍ତରେ ଥିବୁ ତୁ ଧରି। ହେ ବାରଙ୍ଗ, ମୁଁ ତୋତେ ଯାହା କହିବି, ତୋ ମନରୁ ସେ କଥା ଗୁଡ଼ା କ'ଣ ହେଇଯିବ? ଦୃଢ଼ୀଭୂତ ଯେଉଁ ଅଛି, ସେ ସବୁ ଦୂରୀଭୂତ ହୋଇଯିବ। କ'ଣ କହିଲେ? ବିଷାନ ପବନ ବହିବ ଗହନ, ଆସକ୍ତ ଲୋକ ହୋଇବେ, ବିଷାନ ପବନ ବହିବ ଭୁବନ, ପାପୀ ମାନେ ନଷ୍ଟ ହେବେ। ବିଷାନ ପବନ ଯଥା ବିଷାକ୍ତ ପବନ ହେଲା। ଏଠି ଶିଶୁଅନନ୍ଦ କହୁଛନ୍ତି, ହେ ବାରଙ୍ଗ, ଦିନେ ନା ଦିନେ କଳିର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ କାନ୍ତାୟନ ମାନେ ପରିଭ୍ରମଣ କରିବେ, ସେତେବେଳେ ବିଷାନ ପବନ ବହିବ, ମାନେ ବିଷାକ୍ତ ପବନ କ'ଣ ହେଇଯିବ? ବହିବ। ଆସକ୍ତ ଲୋକ ହୋଇବେ, ଲୋକମାନେ ସେ ପବନକୁ ନିଶ୍ୱାସରେ ନେଇପାରିବେ ନାହିଁ। ବୁଝି ହଉଛି ନା? ବିଷାନ ପବନ ବହିବ ଭୁବନ, ପାପୀ ମାନେ ନଷ୍ଟ ହେବେ। ସେ ଯେଉଁ ବିଷାକ୍ତ ପବନକୁ ନିଶ୍ୱାସରେ ମନୁଷ୍ୟମାନେ ଧାରଣ କଲେ, ସେମାନଙ୍କର ଅନେକ ରୋଗ ବ୍ୟାଧି କ'ଣ ଜାଗ୍ରତ ହେବ ଏବଂ ସେମାନେ ବିନାଶ ହେବେ। ଯାହାକୁ ଆମେ କହୁଛେ ବର୍ତ୍ତମାନ ଜଳବାୟୁ ଦୂଷିତ ହେଇଗଲାଣି। ଜଳବାୟୁ ଦୂଷିତ ହେବ ବୋଲି ମହାପୁରୁଷ ଶିଶୁଆନନ୍ଦ ବାରଙ୍ଗକୁ ହାରାହାରି 600 ବର୍ଷ ତଳରେ କହିଥିଲେ। କାନ୍ତାନୀ ଗୁପତେ ଭ୍ରମଣ କରିବେ, ମରୁତ ରୂପେ ବହିବେ, ଯୋଗିନୀ ଗଣ ସବୁ ଏକାଠି ବୁଲିଣ, ଦ୍ୱାରେ ଦ୍ୱାରେ ଯେ ମିଳିବେ। ହେଲା, କାନ୍ତାନୀ ଗୁପତେ ଭ୍ରମଣ କରିବେ, ମରୁତ ରୂପେ ବହିବେ। ମରୁତ ବୋଲନ୍ତେ ପବନ। କାନ୍ତାନୀ ମାନେ ପବନ ରୂପରେ କ'ଣ ହେଇଯିବେ? ଭ୍ରମଣ କରିବେ, ଯୋଗିନୀ ଗଣଙ୍କୁ ନେଇକି ଘରେ ଘରେ ପଶିଯିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ଅଦୃଶ୍ୟରେ ଥିବେ, ଦେଖା ଯେ ନୋହିବେ, ପ୍ରାଣୀକି ନାଶିବେ ରହି, ଦୁଷ୍ଟଙ୍କ ଗର୍ଭରେ ପଶିବେ ନିର୍ଭୟ, ମଳ ତ୍ୟାଗ ବାନ୍ତି ହୋଇ। ଯାହା କୁହନ୍ତି ଡାଇରିଆ ବୋଲେ, ଡାଇରିଆ ଟାଇପ୍ର ଲୋକମାନେ ଆସିବ ରୋଗ ଗୋଟେ। ମଳ ମୂତ୍ର ବାନ୍ତି ମାନେ ଝାଡ଼ା ହବ, ବାନ୍ତି ହବ, ସେଥିରେ କ'ଣ ହେଇଯିବ? ଅକସ୍ମାତ ଲୋକ ଗୁଡ଼ା କ'ଣ ହେଇଯିବେ? ମରିଯିବେ। ସେମିତି ଯିଏ ମରିବେ, ମହାପୁରୁଷ କହୁଛନ୍ତି, ସେମାନେ କାନ୍ତାନୀଙ୍କ ସଂହାରରେ କ'ଣ ହେବେ? ବିନାଶ ହେବେ। ବିଷମ ଗହନ ବହିବ ପବନ, ଆସକ୍ତ ଲୋକ ହୋଇବେ। କୁଢ଼ କୁଢ଼ ହୋଇ ପଡ଼ିବେ ଯେ ମଇ, ବହୁ ଜନ ନଷ୍ଟ ଯିବେ। କହିଲେ, ହେ ବାରଙ୍ଗ, ସେ ଯୋଉ ବିଷାନ ପବନ ବହିବ, ଲୋକମାନେ ଆସକ୍ତ ହେଇଯିବେ। ମାନେ କହିବାର କଥା, ଲୋକମାନେ ନିଶ୍ୱାସ ନେଲା ବେଳକୁ ତାଙ୍କୁ କଷ୍ଟ ହବ। ଆମେ ଅମ୍ଳଜାନ ଯୋଉ ନଉଛେ, ଅଙ୍ଗାରକାମ୍ଳ ଯାନ ଛାଡ଼ୁଛେ, ଏ ବାୟୁମଣ୍ଡଳ ପୁରା ଦୂଷିତ ହେଇଯିବ। ଯେକୌଣସି ନିଶ୍ୱାସ ଆମେ ନେବା, ସିଏ ଆମ କ'ଣ ହେଇଯିବ? ରୋଗ ଜାଗ୍ରତ କରିବ। ସେଇ ରୋଗରେ ଅନେକ ପ୍ରାଣୀ ବିନାଶ ହେବେ ବୋଲି ମହାପୁରୁଷ ଶିଶୁ ଅନନ୍ତ 600 ବର୍ଷ ତଳେ ଆମକୁ ଚେତନା ଦେଇଥିଲେ। ଶିଶୁ ଅନନ୍ତଙ୍କର କହିବା ମତ ଥିଲା, କଳିର ଅନ୍ତିମ ପର୍ଯ୍ୟାୟରେ ଜଳବାୟୁ ଦୂଷିତ ହେଇଯିବ, ଯାହାଫଳରେ ଅନେକ ବ୍ୟାଧି ଜାଗ୍ରତ ହେବ। ବର୍ତ୍ତମାନ ଦୂଷିତ ହେଇଗଲାଣି, ହେଇଯାଉନି? ତେଣୁ ତାଙ୍କ କଥା ଠିକ୍ ହେଇଛି ନା ଭୁଲ ହେଇଛି? ଆଉ ଖାଲି ମରିବାଟା ବାକି ଅଛି। ମରିବେ ଖୁବ୍ ନିକଟରେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବା ହରି ବୋଲ।